ସେ ଯୋଉ ବସ୍ ଆକ୍ଚୁଆଲି ତାର ସେ 1/3/2020 ଟ୍ୟାକ୍ସ ଦେଇନାହାନ୍ତି, ତେଣୁ ତାଙ୍କର ଟ୍ୟାକ୍ସ ଡ୍ୟୁ ହେଲା 71,000 ଟଙ୍କା। ଆଉ ଆମର ଯେମିତି ମୋଟର ଭେହିକଲ ନିୟମ ଅନୁସାରେ 60 ଦିନରୁ ଅଧିକ ପର୍ଯ୍ୟନ୍ତ ଯଦି ତାର ଡ୍ୟୁ ଟ୍ୟାକ୍ସ ନ ଦିଅନ୍ତି ତାହେଲେ 200% ପେନାଲ୍ଟି, ତେଣୁ ତାଙ୍କର ଟ୍ୟାକ୍ସ ଆଉ ପେନାଲ୍ଟି ମିଶିକି 2,05,000 ଟଙ୍କା ହେଲା। ତା ଛଡ଼ା ସେ ଯେଉଁ ବସ୍ଟି ଚଲାଉଥିଲେ ସେଥିରେ ତାଙ୍କର ଗାଡ଼ିର ଫିଟନେସ୍, ଗାଡ଼ିର ପରମିଟ୍, ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଏସବୁ ନଥିଲା, ତେଣୁ ସବୁଯାକ ମିଶାଇଲା ପରେ 2,33,234 ଟଙ୍କା ପେନାଲ୍ଟି ହୋଇଛି। ଏବଂ ସେ ପେନାଲ୍ଟି ଯେହେତୁ ଦେଇପାରିଲେ ନାହିଁ, ସେ ଗାଡ଼ିକୁ ଆଣିକି ସିଜ୍ କରିକି ଆମର ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଚନ୍ଦ୍ରଶେଖରପୁରରେ ରଖାଯାଇଛି। ନିଶ୍ଚିତ ଭାବରେ ଗାଡ଼ି, ଯେକୌଣସି ଗାଡ଼ି ରାସ୍ତାରେ ଚାଲିବ ତାକୁ ସୁରକ୍ଷିତ ଭାବରେ ଚାଲିବା ପାଇଁ ପଡ଼ିବ, ସରକାରଙ୍କ ଗାଡ଼ି ହେଉ, ସରକାର ତ ନିଜେ ହିଁ ନିୟମ କରିଛନ୍ତି ଏଗୁଡ଼ା, ତେଣୁ ସରକାରୀ ଗାଡ଼ିକୁ ସେସବୁ ଛାଡ଼ ନାହିଁ। ଯଦି ଆପଣ କହିଲେ, କାହିଁକିନା ମଝିରେ ଆପଣ ଜାଣିଥିବେ କରୋନା ପାଇଁ ସବୁ ଚେକିଂ ବନ୍ଦ ହୋଇଥିଲା, ଆଉ ସେଇଭଳିଆ ଯେ କୌଣସି ଗାଡ଼ି ବିନା ଫିଟନେସ୍ରେ ଚାଲୁଛି ତାର ତ ଆମ ନଜରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତଥାପି ଯେହେତୁ ଆପଣ କହିଲେଣି, ଆମେ ଆମର ଟ୍ରାଫିକ୍ ଇନ୍ସପେକ୍ଟରଙ୍କୁ ଏଟାକୁ ସ୍ପେସିଫିକାଲି ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦେବୁ, ଏବଂ ନିଜେ ମଧ୍ୟ ଦେଖିବୁ ସେ ଯେକୌଣସି ଗାଡ଼ି ହେଉ, ସେମିତି କୌଣସି ଗାଡ଼ିକୁ ଅସୁରକ୍ଷିତ ଭାବରେ ରାସ୍ତାରେ ଚାଲିବାକୁ ଦିଆଯିବ ନାହିଁ। ସେ ସବୁ ଗାଡ଼ିକୁ ଜବତ କରାଯିବ, କାହାରିକୁ ନିୟମ ଭଙ୍ଗ କରି ଚାଲିବା ପାଇଁ ଦିଆଯିବ ନାହିଁ। ଆଉ ସ୍କୁଲ ପିଲାଙ୍କୁ ନେଇକି ଯାଉଥିବା ସମୟରେ ତ ଜିରୋ ଟଲରେନ୍ସ, ଏ ପାଇଁ ସରକାର ସ୍ପେସିଫିକାଲି ସ୍କୁଲ ଚିଲଡ୍ରେନ୍ ଟ୍ରାନ୍ସପୋର୍ଟେସନ୍ ପଲିସି 2016 କରିଛନ୍ତି, ଆଉ ସେଇଟାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ସେଥିରେ ଯିଏ ବି ଭାଓଲେସନ୍ କରିବେ ତାଙ୍କୁ ନିୟମ ଅନୁସାରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ କୌଣସି ଆଉ ଚିନ୍ତା କରିବାର ନାହିଁ, ନିଶ୍ଚିତ ଭାବରେ କରାଯିବ। ଯେଉଁ ସ୍କୁଲ ବସ୍ଟାର ପେନାଲ୍ଟି ହୋଇଛି ଆପଣ 2,33,000, ସେଥିରେ ଯେତିକି ପିଲା ନେବା କଥା କ୍ଷମତା ଅନୁସାରେ ଠିକ୍ ପିଲା ଥିଲେ, କିନ୍ତୁ ଆଉ ଗୋଟେ ବସ୍ ମଧ୍ୟ ଆଜି ସକାଳୁ ଚେକ୍ କଲାବେଳକୁ ଆମ ନଜରରେ ଆସିଥିଲା, ଯେଉଁଥିରେ 7 ପିଲା ଛିଡ଼ା ହୋଇକି ଯାଉଥିଲେ, ତାକୁ ମଧ୍ୟ କେସ୍ କରାହୋଇଛି, ନିୟମ ଅନୁସାରେ ତାଙ୍କୁ ମଧ୍ୟ ଦଣ୍ଡିତ କରାହୋଇଛି। ତେଣୁ କ୍ଷମତା ଆରୁ ଅଧିକା ପରିବହନ କରିବା ପାଇଁ କାହାକୁ ଏଲାଉ କରାଯିବ ନାହିଁ। ସିଜ୍ କରିବା ଭିତରେ ତ ଏଇ 2 ଗାଡ଼ିକୁ ସିଜ୍ କରାହୋଇଛି, ଆଉ ଯେଉଁମାନଙ୍କର ମାଇନର ଅଫେନ୍ସ ଅଛି, ଯେଉଁମାନେ ଧରନ୍ତୁ ଆପଣଙ୍କର ଗାଡ଼ିର କାଗଜପତ୍ର ଦେଖାଇ ପାରିନାହାନ୍ତି କ'ଣ ଅଛି, ସେ ପିଲାଙ୍କୁ ନେଇକି ଯାଉଥିଲେ, ସେମାନଙ୍କୁ ଛଡ଼ା ହୋଇଛି, ଆଉ ସେମାନେ ଏଇଠି ଲୋକାଲ ଇନଷ୍ଟିଚ୍ୟୁସନ୍ର, ତେଣୁ ସେମାନେ ଆସିକି ତାଙ୍କର ପେନାଲ୍ଟି ଦେଇକି ଗାଡ଼ି ରିଲିଜ୍ କରିକି ନେଇକି ଯିବେ। ଗତକାଲି ମଧ୍ୟ ଆମେ ଏରାଉଣ୍ଡ 18 ଖଣ୍ଡେ ଗାଡ଼ି କେସ୍ କରିଥିଲୁ, ପ୍ରାୟ 2,00,000 ଟଙ୍କାର ପେନାଲ୍ଟି ପାଇବାର ଅଛି, 20,000 ଟଙ୍କା ପାଖାପାଖି ଆମେ କଲେକ୍ସନ୍ କରିଥିଲୁ, ସ୍ପଟ୍ କଲେକ୍ସନ୍। ଆଉ ବାକି ଯେଉଁମାନେ ସେମାନେ ତାଙ୍କର ଆସିକି ଡକ୍ୟୁମେଣ୍ଟସ୍ ଯାହା ଅଛି ଅଫିସ୍ରେ ଦେଖାଇ ତାଙ୍କ କେସ୍ କ୍ଲୋଜ୍ କରିବା ପାଇଁ ବାଧ୍ୟ ହେବେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସମସ୍ତଙ୍କୁ ଏୱାର୍ କରିବା। ଆମେ କାଲି ଦେଖି ଚେକିଂ କଲାବେଳକୁ ଯେଉଁ କଣ୍ଡିସନ୍ ଥିଲା, କୌଣସି ଗାଡ଼ିରେ କାଗଜପତ୍ର ସେମାନେ ସାଙ୍ଗରେ ରଖିନଥିଲେ ବା ପ୍ରିପେୟାର୍ ନଥିଲେ, ଆଜି ସମସ୍ତେ ପ୍ରାୟ ପ୍ରିପେୟାର୍ ହୋଇକି ଅଛନ୍ତି। ମୋତେ ଲାଗୁଛି 7 ଯେଉଁ ଆମର କମିଶନର ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁ ଚେକିଂ କରିବୁ ସେଥିରେ 100% ସମସ୍ତେ ନିଶ୍ଚିତ ଭାବରେ ଏୱାର୍ ହେବେ, ଏବଂ ସବୁ ଗାଡ଼ି ଠିକ୍ ଢଙ୍ଗରେ ଚାଲିବ। ଆଉ 7 ପରେ ଏ ଚେକିଂ ବନ୍ଦ ହେବ ନାହିଁ। ବିଭିନ୍ନ ସମୟରେ ଆମର ବିଭିନ୍ନ ଫୋକସ୍ ରହୁଛି, ଯେମିତି ଆପଣ ଦେଖିଥିବେ କିଛି ଦିନ ତଳେ ଆମେ ଅନ୍ୟାନ୍ୟ ଗାଡ଼ି ଚେକିଂ କରୁଥିଲୁ, ଏବେ ସ୍କୁଲ ବସ୍ ଚେକିଂ କରୁଛୁ। 7 ପରେ ମଧ୍ୟ ସ୍କୁଲ ବସ୍ ଏବଂ ପ୍ରତ୍ୟେକ ଗାଡ଼ି ରୋଟେସନ୍ ୱାଇଜ୍ ସରପ୍ରାଇଜ୍ ଚେକିଂ ଜାରି ରହିବ।